ଚ୍ୟାନେଲ୍ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଏ। ହଁ ବନ୍ଧୁଗଣ, ଏହି ବ୍ୟକ୍ତି ଜଣକ, ଯାହାକି ଓଡ଼ିଶାରେ ତାଙ୍କ ନାଁ ହେଉଛି ତପି ମିଶ୍ର, ଯିଏ ନିଜକୁ କହୁଛି ସେ ନିଜେ ହିଁ ଯୀଶୁଖ୍ରୀଷ୍ଟ। ସେ ନିଜେ ଯୀଶୁଖ୍ରୀଷ୍ଟ ନା ଭଣ୍ଡ ଖ୍ରୀଷ୍ଟବାଦୀ, ଯାହାକି ବାଇବେଲରେ ଆମେମାନେ ପାଇପାରୁଛୁ? ଆପଣମାନେ ପ୍ରଥମେ ଦେଖିନିଅନ୍ତୁ, ତାପରେ ମୁଁ ମୋର ବକ୍ତବ୍ୟ ରଖିବି। ପଳେଇ ଆସ, ମୋ ଶରଣକୁ ପଶ। ମୁଁ ତମମାନଙ୍କ ପାଇଁ ସ୍ୱର୍ଗର ରାସ୍ତା ଉନ୍ମୁକ୍ତ କରିଦେବି। ମୁଁ ହିଁ ତମର ସେଇ କିଏ ଯାହାକୁ ତମେ ଖୋଜୁଛ, ସେଇ ମୁଁ। ମତେ ଚିହ୍ନ। ସେମ୍ ମୁଁ ସେଇଟା କରୁଥିଲି ଯୋଉଥିପାଇଁ 33 ବର୍ଷରେ ମାରି ଦିଆଯାଇଥିଲା ମତେ। ଏବେ ସେଇଟା ହିଁ କରୁଛି। ମୁଁ ହିଁ ସେଇ ଯାହାକୁ ତମମାନେ ଖୋଜୁଛ। ଆସ ମୋ ପାଖକୁ। ଏବେ ବି ମୁଁ ହାତ ଟେକି ଦେଇଛି ତମମାନଙ୍କ ପାଇଁ। ତମମାନଙ୍କର ମଙ୍ଗଳ କାମନା କରୁଛି। ସବୁଦିନ ସମୟ ଦଉଛି। ଯଦି ବଞ୍ଚିବାର ଅଛି, ଯଦି ଜୟ ଶ୍ରୀରାମ କହୁଥାଅ, ଜୟ ଜଗନ୍ନାଥ କହୁଥାଅ, ଏମାନଙ୍କର ଜି ମାରୁଥାଅ। ହାଲେ ଲୁୟା, ଜୟ ଶ୍ରୀରାମ। ହଁ ବନ୍ଧୁଗଣ, ଦେଖିପାରିଲେ, ଏହି ବ୍ୟକ୍ତି ଜଣକ ଯିଏ କହୁଛି ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଏମାନଙ୍କର ଜି ମାରୁଥାଅ, ହାଲେଲୁୟା, ସବୁକୁ ଗୋଟିଏ ପବିତ୍ର ଶବ୍ଦକୁ ଅପବିତ୍ର ଶବ୍ଦକୁ ସାଥିରେ ସେହି ମୁଖରେ କହୁଛନ୍ତି। ତ ଇଏ ଆପଣମାନେ ଚିହ୍ନଟ କରିପାରିଥିବେ ଯେ ଇଏ ଏଇ ବ୍ୟକ୍ତି ଜଣକ କିଭଳି ବା ଖ୍ରୀଷ୍ଟ ହୋଇପାରିବ? ଏହା ତ ଯାହା ଆମେ ବାଇବେଲରୁ ପାଇପାରୁଛୁ, ଏକ ଭଣ୍ଡ ଖ୍ରୀଷ୍ଟ ନିଜକୁ ଖ୍ରୀଷ୍ଟଙ୍କ ଜାଗାରେ ରଖିବାକୁ ଚେଷ୍ଟା ଚଲାଇଛନ୍ତି। ଭଣ୍ଡ ଖ୍ରୀଷ୍ଟ ଯାହା ଆସିବାର ଥିଲା ବାଇବେଲ ଅନୁସାରେ, ତାହା ହିଁ ଆସିଯାଇଛି ବନ୍ଧୁଗଣ। ଏଣୁ ଏହି ଦେଖିନିଅନ୍ତୁ, ଯିଏ ନିଜକୁ ଖ୍ରୀଷ୍ଟ କହୁଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏମିତିକା ଭଣ୍ଡ ଖ୍ରୀଷ୍ଟଙ୍କ ଠାରୁ, ଯାହାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଖ୍ରୀଷ୍ଟଙ୍କ ଠାରୁ ଅଲଗା। ଏହି ପ୍ରକାର ଭଣ୍ଡ ଖ୍ରୀଷ୍ଟ ଶାରୀରିକ ବଳ, ଟଙ୍କା, ବୁଦ୍ଧି, ଅନୈତିକ, ହିଂସା, ମତଭେଦତା, ଘୃଣା, ଆକ୍ରମଣ, ଅନ୍ୟାୟ ଉପରେ ଭିତ୍ତି କରି ନିଜକୁ ସ୍ଥାପନ କରନ୍ତି, ଯାହା ଆପଣମାନେ ନିଶ୍ଚୟ ଭାବେ ପବିତ୍ର ଆତ୍ମା ଓ ଦୁଷ୍ଟ ଆତ୍ମାର ଫରକ ବା ଭେଦ ପ୍ରକାରକୁ ଜାଣିପାରୁଥିବେ। ଏମାନେ ତ ପ୍ରେମ, ସ୍ନେହ, କରୁଣା ଭଳି ଆତ୍ମିକ ବିଷୟ କିମ୍ବା ସ୍ୱର୍ଗର ଏହି ଜୀବନ ପରର କଥା ତ ଦୂରର କଥା, ଏଠିକାର ପୃଥିବୀର ସାମାଜିକ କିମ୍ବା ଜାତି, ବର୍ଣ୍ଣ, ଧନୀ, ଗରିବ, ଧର୍ମକୁ ନେଇ ଯେଉଁ ଭାରତୀୟ ସମ୍ବିଧାନ ବନିଛି, ତାକୁ ମଧ୍ୟ ସିଧା ସିଧା ଭାଇଲେସନ୍, ଖଣ୍ଡନ କରିବାକୁ ତିଳେ ମଧ୍ୟ ବିଚାର କିମ୍ବା ସମ୍ମାନ କିମ୍ବା ଭୟ କରନ୍ତି ନାହିଁ। ମୁଁ ତ ସିଧା କହିବି, ଏମାନଙ୍କୁ ମାଇଟ୍ is right ନୀତି, ମୂର୍ଖ ନୀତି ଭଲ ଲାଗେ, ଯାହାକି ଜଙ୍ଗଲର ବାଘ, ଭାଲୁ, ପଶୁ ଭଳି ନୀତି ଭଲ ଲାଗେ। ଇଏ କେବେ ବି ମନ୍ଦିର ଗଢ଼ି ନାଁ କରିପାରିବେ ନାହିଁ, କେବଳ ବାଟରେ ହଗି ନାଁ କରିବାକୁ ସତ ପ୍ରବୃତ୍ତ ଅଛନ୍ତି। ଭୟ କରନ୍ତୁ ନାହିଁ। ଆପଣମାନଙ୍କର ଭିତରେ ଯିଏ ଅଛନ୍ତି, ନାଜାରତୀୟ ଯୀଶୁ, ସିଏ ହିଁ ମହାନ। ସିଏ ନିଶ୍ଚୟ ମୁକ୍ତିର ପଥ ଦେଖାଇବେ। ଯେମିତି ସିଏ କ୍ରୁଶ ଉପରେ ଲଟକି ନିଜର ମୁକ୍ତିକୁ ସିଏ ସମସ୍ତଙ୍କୁ, ସମସ୍ତଙ୍କ ପାଇଁ ଦେଇସାରିଛନ୍ତି। ସିଏ ସର୍ବଦା ବିଜୟ ରହିଛି ଏବଂ ରହିବ ମଧ୍ୟ। ଏମାନଙ୍କର ବିନାଶ ଶାରୀରିକ ଏବଂ ଆତ୍ମିକ ହେବ, ଯଦି ଏମାନେ ପଶ୍ଚାତାପ ନ କରନ୍ତି। ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଭାବେ ଆପଣମାନେ ସେୟାର, କମେଣ୍ଟ, ଲାଇକ୍ କରନ୍ତୁ। ଧନ୍ୟବାଦ, ରହୁଛି। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।